ପ୍ରିୟମାନେ, ଆପଣ ଭଲରେ ଅଛନ୍ତି, ଆପଣମାନେ ଖୁସିରେ ଅଛନ୍ତି। ପ୍ରଭୁଙ୍କ ଲୋକମାନେ, ଆପଣମାନେ ଯେ ସର୍ବଦା ଖୁସିରେ ରୁହନ୍ତୁ, ଏହା ଆମେ ପ୍ରାର୍ଥନା କରୁଅଛୁ। ପୁଣି ଆପଣମାନଙ୍କ ଖୁସି ଆନନ୍ଦ ନିମନ୍ତେ ଆମେମାନେ ପ୍ରତିଟି ଭିଡ଼ିଓ କରିବା ପାଇଁ ଭିନ୍ନ ଭିନ୍ନ ନୂଆ ନୂଆ ସ୍ଥାନକୁ ଯାଇଥାଉ। ଆପଣମାନେ ଦେଖିପାରୁଥିବେ, ମୋର ପଛ ଭାଗରେ ଏକ ସୁନ୍ଦର ଈଶ୍ୱରଙ୍କ ସୃଷ୍ଟିର ଝରଣା ବହୁଛି। ପ୍ରଭୁଙ୍କ ଲୋକମାନେ, ସମସ୍ତ ସୃଷ୍ଟିକୁ ଦେଖିବା ପରେ ମୁଁ ବିଶ୍ୱାସ କରୁଛି, ଆପଣମାନେ ନିତାନ୍ତ ଖୁସି ଆନନ୍ଦ ଅନୁଭବ କରିପାରୁଥିବେ। ଜାଣନ୍ତି ଏହି ସ୍ଥାନ କେଉଁଠାରେ ରହିଛି? ଏହା ୟୁରୋପରେ ରହିଥିବା ଗୋଟିଏ ଦୀର୍ଘ ପର୍ବତମାଳା ଅଟେ, ଯାହାକୁ ଆଲ୍ପସ୍ କହନ୍ତି, ଯାହାକି ଅଷ୍ଟ୍ରିଆ ଦେଶରେ ଅବସ୍ଥିତ ଅଟେ। ବାସ୍ତବରେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ପରମେଶ୍ୱରଙ୍କ ସୃଷ୍ଟିକୁ ଦେଖିବା ବେଳେ ଅତ୍ୟନ୍ତ ଆନନ୍ଦ ଆମମାନଙ୍କ ଜୀବନରେ, ହୃଦୟରେ ଆସିଯାଇଥାଏ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଈଶ୍ୱରଙ୍କ ସୃଷ୍ଟିକୁ ଦେଖିବା ବେଳେ, ତାହାଙ୍କ ରଚନାକୁ ଦେଖିବା ବେଳେ ଯଦି ଆମମାନଙ୍କ ଜୀବନରେ ଏତେ ଆନନ୍ଦ ଖୁସି ଆସୁଅଛି, ତେବେ ଈଶ୍ୱରଙ୍କ ଶକ୍ତି ବାସ୍ତବରେ କେତେ ଆଶ୍ଚର୍ଯ୍ୟ ହୋଇନଥିବ? ଏଣୁ ପ୍ରଭୁଙ୍କ ଲୋକମାନେ, ତାହାଙ୍କ ସୃଷ୍ଟିକୁ ଆମେମାନେ ନିହାତି ଦେଖିବା ଦରକାର, ଜାଣିବା ଦରକାର ତାଙ୍କ ଶକ୍ତି କେତେ ମହାନ ଅଟେ। ତେବେ ଆସନ୍ତୁ, ପରମେଶ୍ୱର ଏହିପରି ସ୍ଥଳରେ ଆମେମାନେ ଯେତେବେଳେ ତାଙ୍କ ସୃଷ୍ଟିକୁ ଜାଣୁ, ତାଙ୍କ ଆଶ୍ଚର୍ଯ୍ୟ ଶକ୍ତିକୁ ଜାଣୁ, କିନ୍ତୁ ପାପର ଶିକାର ହୋଇଯାଇଥାଉ, ଏପରି ସମୟରେ ଈଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କ ପାଇଁ କ'ଣ କହୁଛି, ଆସନ୍ତୁ ଆମେମାନେ ପଢ଼ିବା। ଆପଣମାନେ ତାହା ପାଇପାରିବେ ଏଫିସୀୟ 4 ଅଧ୍ୟାୟର 26 ପଦରେ, "କ୍ରୋଧ ହେଲେ ପାପ କର ନାହିଁ।" ଏଠାରେ ଆମ୍ଭେମାନେ ଏହିପରି ପାଠ କରିଲୁ, "କ୍ରୋଧ ହେଲେ ପାପ କର ନାହିଁ।" ପ୍ରଭୁଙ୍କ ଲୋକମାନେ, ଏହି ବିଷୟ ଆମ୍ଭେମାନେ ଅନେକ ସମୟ ପୂର୍ବରୁ, ଅନେକ ଦିନ ମାସ ପୂର୍ବରୁ ଭଲ ଭାବରେ ଶୁଣିଅଛୁ, ପୁଣି ଜାଣିଅଛୁ ମଧ୍ୟ। କିନ୍ତୁ ଆମ୍ଭେମାନେ କ୍ରୋଧ କରିବା କ'ଣ ବାସ୍ତବରେ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିପାରିଅଛୁ? ପ୍ରଭୁଙ୍କ ଲୋକମାନେ, ମୁଁ ଜାଣେ, ଅନେକ ସମୟରେ ଆମମାନଙ୍କ ଜୀବନରେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିବା ପରେ, ଭାଇ ଭଉଣୀମାନଙ୍କ ଦ୍ୱାରା ବା ମା ବାପାମାନଙ୍କ ଦ୍ୱାରା ବା ସାଙ୍ଗସାଥିମାନଙ୍କ ଦ୍ୱାରା ଆମମାନଙ୍କ ଜୀବନରେ କ୍ରୋଧ କରିବାର ପ୍ରଲୋଭନ ଆସିପାରେ। ଆପଣମାନଙ୍କ ସାଙ୍ଗସାଥି, ଆପଣମାନଙ୍କ ସ୍କୁଲ କଲେଜ ଗୁଡ଼ିକରେ, ନତୁବା ଆପଣମାନେ ଯେଉଁଠାରେ କାମ କାର୍ଯ୍ୟ କରନ୍ତି ସେଠାରେ, ବା ଆପଣମାନେ ମନେକର କେଉଁପଟେ ଯାଉଅଛନ୍ତି ରାସ୍ତାଘାଟରେ, ହୁଏତ ଆପଣଙ୍କୁ କ୍ରୋଧ କରିବାର ସୁଯୋଗ ଆସିପାରେ। ଲୋକମାନଙ୍କ ସ୍ୱଭାବ ବ୍ୟବହାର ଆପଣଙ୍କ ନିମନ୍ତେ କ୍ରୋଧକୁ ଜାତ କରାଇପାରେ। କିନ୍ତୁ ଆମ୍ଭେମାନେ ଏହି ବାକ୍ୟକୁ ବୁଝିବା ବହୁତ ଆବଶ୍ୟକ ରହିଅଛି। କ୍ରୋଧ କରିବା ଜମା ଭଲ ବିଷୟ ନୁହେଁ। ଏହାଦ୍ୱାରା ଆମ୍ଭମାନଙ୍କର କୌଣସି ଲାଭ କେବେ ମଧ୍ୟ ହୁଏ ନାହିଁ। ଆପଣମାନଙ୍କର ଠିକ୍ ମନେଥିବ, ଆପଣଙ୍କ ପରିବାର ସ୍ଥିତି, ବ୍ୟକ୍ତିଗତ ଜୀବନର ସ୍ଥିତି ବର୍ତ୍ତମାନ କ୍ରୋଧ କରିବାର ଏକ ଫଳାଫଳର କାରଣ ହୋଇଛି। କ୍ରୋଧ କରିବା ସକାଶୁ ଆପଣଙ୍କ ଜୀବନର ସ୍ଥିତି ବର୍ତ୍ତମାନ, ଆପଣଙ୍କ ପରିବାର ସ୍ଥିତି ବର୍ତ୍ତମାନ ଏହିପରି ସ୍ଥିତିରେ ରହିଅଛି। ଏଣୁ ପ୍ରଭୁଙ୍କ ଲୋକମାନେ, କ୍ରୋଧ କରିବା ସମ୍ପୂର୍ଣ୍ଣ ରୂପେ ଆମ ଜୀବନରୁ, ଆମ ସ୍ୱଭାବରୁ ଆମମାନଙ୍କୁ ଏଡ଼ାଇ ଦେବାକୁ ପଡ଼ିବ, ଯେହେତୁ ଏଥିରେ ପରମେଶ୍ୱରଙ୍କ ନାମ କେବେ ମଧ୍ୟ ଗୌରବାନ୍ୱିତ ହୋଇପାରିବ ନାହିଁ କିମ୍ବା ହୋଇନାହିଁ। କ୍ରୋଧ କରିବା ଶୈତାନର ସ୍ୱଭାବ ଅଟେ। କିନ୍ତୁ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ ଅତୀବ ନମ୍ର ଅଟନ୍ତି, ସରଳ ଅଟନ୍ତି। ଯଦି ଆପଣମାନଙ୍କୁ ମନେ ହେଉଛି ଯେ ଆପଣ ତାଙ୍କରି ଅଟନ୍ତି, ତେବେ ସେ ସର୍ବଦା ଲୋକମାନଙ୍କୁ ଲବଣରେ ସ୍ୱାଦଯୁକ୍ତ ହେଉଥିବା ପରି ବ୍ୟବହାର ଦେଉଥିଲେ। କେବେ ମଧ୍ୟ କାହାରିକୁ କ୍ରୋଧରେ କିଛି କହିନାହାନ୍ତି। ତାଙ୍କ ଶବ୍ଦ, ତାଙ୍କ ବ୍ୟବହାର, ତାଙ୍କ କଥାଭାଷା ଦ୍ୱାରା ଲୋକମାନେ କେବେ ମଧ୍ୟ ଆଘାତ ପାଇନାହାନ୍ତି। ଏଣୁ ପ୍ରଭୁଙ୍କ ଲୋକମାନେ, ଆମେମାନେ ଏହି ବିଷୟ ସୁନିଶ୍ଚିତ ହେବା ଜରୁରୀ ରହିଅଛି ଯେ ଆମମାନଙ୍କ କଥାଭାଷା ଦ୍ୱାରା, ଜିହ୍ୱାର ବ୍ୟବହାର ଦ୍ୱାରା ଯେପରି କୌଣସି ବ୍ୟକ୍ତି ମଧ୍ୟ କେବେ ହେଁ ଆଘାତ ପ୍ରାପ୍ତ ନ ହୁଅନ୍ତି। ଏଣୁ କ୍ରୋଧ କରିବାର ସ୍ୱଭାବ, ଏହା ଯେ ଶୈତାନ ଠାରୁ ଆନିତ ଅଟେ, ଏହା ଆମମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଠାରୁ ନୁହେଁ। ଏଣୁ ଶୈତାନର ସ୍ୱଭାବ ଆମମାନଙ୍କ ଠାରେ ସ୍ଥାନ ନ ପାଉ। "କ୍ରୋଧ ହେଲେ ପାପ କର ନାହିଁ", ଏହି ବାକ୍ୟକୁ ଆସନ୍ତୁ ଆମେମାନେ ଆଜି ଦିନଠାରୁ ପାଳନ କରିବା ନିମନ୍ତେ ଆରମ୍ଭ କରିବା ପାଇଁ ପ୍ରଭୁଙ୍କଠାରେ ସମ୍ପୂର୍ଣ୍ଣ ସମର୍ପିତ ହେବା। ପୁଣି ପରମେଶ୍ୱରଙ୍କୁ କହିବା, "ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ଆମେମାନେ କ୍ରୋଧ କରିବ ନାହିଁ।" ପୁଣି ବିଗତ ଦିନମାନଙ୍କର ସମସ୍ତ କ୍ରୋଧର ବିଷୟ ପାଇଁ ପରମେଶ୍ୱରଙ୍କ ହସ୍ତରେ ଆମେମାନେ ସମର୍ପିତ ହୋଇ କ୍ଷମା ପ୍ରାର୍ଥନା କରିବା। ଅନେକ ସମୟରେ ଲୋକମାନେ ମୋତେ ମଧ୍ୟ ଏହିପରି କହିଥାନ୍ତି, "ଆଜି ଆମମାନଙ୍କ ଆଜ୍ଞା ନାରାଜ ଅଛନ୍ତି।" କିନ୍ତୁ ପ୍ରଭୁଙ୍କ ଲୋକମାନେ, ଏହା ମୁଁ ସ୍ୱୀକାର କରେ, ପୁଣି କ୍ଷମା ପ୍ରାର୍ଥନା କରିଥାଏ। ତେବେ ଆସନ୍ତୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ପ୍ରଭୁ, ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମମାନଙ୍କ କ୍ରୋଧର ସ୍ୱଭାବ ପାଇଁ ତୁମେ ଦୟାକରି କ୍ଷମା କର। ତୁମ ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍।